ମୋତେ ପ୍ରଥମ ଥର ପାଇଁ ଏଇ ଗୀତଟିକୁ ଗାଇବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁ କ୍ରିଏସନ୍ର ଅଲ୍ ମେମ୍ବର୍ସକୁ ଧନ୍ୟବାଦ ଜଣାଉଛି ଆଣ୍ଡ ମୋ ଏଇ ଗୀତଟିକୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କସ୍ ଟୁ ପ୍ରଭୁ କ୍ରିଏସନ୍ ଧନ୍ୟବାଦ ନମସ୍କାର ଓଡ଼ିଶା, ମୁଁ ସମୀର ମିଶ୍ର। ପ୍ରଭୁ କ୍ରିଏସନ୍ର ଗୋଟିଏ ପରେ ଗୋଟିଏ ଗୀତ ଭେଟି ଦେଲା ପରେ, ଗୋଟେ ଭିନ୍ନ ଧରଣ ଗୀତ ନାଚିଲା ପରେ, ଝୁମିଲା ପରେ ସାରା ଓଡ଼ିଶା ଝୁମି ବୋଲି ମୁଁ ନିଶ୍ଚୟ ବିଶ୍ୱାସ। ଏ ଗୀତଟାକୁ ସୁନ୍ଦର ଭାବରେ ଲେଖିଛନ୍ତି ମୋର ବନ୍ଧୁ ସୁଧୀର କୁମାର, ଆଉ ଆଶା କରେ ଏଇ ଗୀତ ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କ ହୃଦୟରେ ଗୋଟେ ଜାଗା ନେବ। ଆପଣମାନେ ଏଇ ଗୀତର ନିଶ୍ଚୟ ମଜା ନେବେ। ଏଇ ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଓଡ଼ିଶା,
ମୁଁ ସୂର୍ଯ୍ୟକାନ୍ତ ଲେଙ୍କା ଆଜି ପ୍ରଭୁ କ୍ରିଏସନ୍ ତରଫରୁ ସଞ୍ଜୟ ଭାଇ ଷ୍ଟୁଡ଼ିଓରେ ଜବରଦସ୍ତ ଗୀତ ଓଡ଼ିଶାକୁ ଝୁମେଲେ ଟାଇପ୍ରେ ଗୀତ ଆପଣମାନଙ୍କୁ ଭେଟି ଦେଉଛୁ। ଏ ଗୀତରେ ସୁନ୍ଦର ଭାବରେ ଲିରିକ୍ସ ଦେଇଛନ୍ତି ସୁଧୀର କୁମାର ଆଉ ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ସମୀର ମିଶ୍ର ଏହାକୁ ସଙ୍ଗୀତରେ ବଢ଼ିଆ ସଜେଇଛନ୍ତି। ଆଉ ଆପଣମାନେ ଗୀତକୁ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କୁ ଭେଟି ଦେଉ। ନମସ୍କାର।